ଗୋଟେ ବୃତ୍ତାକାର ପଥରେ ଏ ବି ସି ଏକ ନିର୍ଦ୍ଦିଷ୍ଟ ପଏଣ୍ଟରୁ ବା ନିର୍ଦ୍ଦିଷ୍ଟ ଜାଗାରୁ ଏ ଘଣ୍ଟା ପ୍ରତି 4 କିଲୋମିଟର ବେଗରେ, ବି ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଓ ସି ଘଣ୍ଟା ପ୍ରତି 2 କିଲୋମିଟର ବେଗରେ ଏକ ନିର୍ଦ୍ଦିଷ୍ଟ ଦିଗରେ ବା ଗୋଟିଏ ଦିଗରେ ଗତି କରି ଏକ ସମୟରେ ଏକା ସମୟରେ ବାହାରିଲେ। ସେମାନେ ଏ ଘଣ୍ଟା ପ୍ରତି 4 କିଲୋମିଟର, ବି ଘଣ୍ଟା ପ୍ରତି 3 କିଲୋମିଟର, ସି ଯେହେତୁ ଘଣ୍ଟା ପ୍ରତି 2 କିଲୋମିଟର ଗତି କରନ୍ତି, ଉଭୟ ବୃତ୍ତାକାର ସମସ୍ତେ ବୃତ୍ତାକାର ପଥରେ ଗତି କରି ସର୍ବଶେଷରେ ପୁଣି କେତେ ସମୟ ପରେ ଗୋଟିଏ ବିନ୍ଦୁରେ ମିଶିବେ, ତାହା ଆଜି ଆମେ ଏଠାରେ ଜାଣିବା। ଏଠାରେ ପୁଣି ଏକା ସମୟରେ ମିଶିବା ପାଇଁ ବୋଲି ଆମକୁ LCM of 2, 3, 4 ଏର ଏଲ୍ ସି ଏମ୍ ବାହାର କରିବାକୁ ପଡ଼ିବ। ଏଲ୍ ସି ଏମ୍ 2, 3, 4ର ଏଲ୍ ସି ଏମ୍ ହେଲା ଲସାଗୁ 12। ଅର୍ଥାତ୍ ଏଠାରେ ଠିକ୍ ବାହାରିବାର 12 ଘଣ୍ଟା ପରେ ତିନି ଜଣ ଏ ଓ ବି ସି ପୁଣି ଏକାଠି ଏକ ବିନ୍ଦୁରେ ମିଶିବେ। ଗୋଟିଏ ବିନ୍ଦୁରୁ ବାହାରି ଏ ଘଣ୍ଟା ପ୍ରତି 4 କିଲୋମିଟର, ବି ଘଣ୍ଟା ପ୍ରତି 3 କିଲୋମିଟର ଓ ସି ଘଣ୍ଟା ପ୍ରତି 2 କିଲୋମିଟର ବେଗରେ ଗତି କରି ଏହିପରି ବୁଲି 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 ପୁଣି 12 ଘଣ୍ଟା ପରେ ଏକ ନିର୍ଦ୍ଦିଷ୍ଟ ପ୍ଲେସ୍ରେ ବିନ୍ଦୁରେ ଏମାନେ ଏକତ୍ରିତ ହେବେ, ଏ ପ୍ରଶ୍ନ ଅଛି। ଅର୍ଥାତ୍ 12 ଘଣ୍ଟା ପରେ ସେମାନେ ଏକତ୍ରିତ ହେବେ। ଧନ୍ୟବାଦ।